ଆଉ ଯେଉଁ ଯେ ଏଠି ଚାଷ ହେଉଛି, ଯେମିତି ମାନେ ଚାଷରେ ବହୁତ ମନବୃତ୍ତି ମୋର ବଢ଼ିଛି, ଯେ ମୁଁ ଆଗରୁ ମୁଁ ଛୋଟବେଳୁ ଦେଖି ଆସିଥିଲି ଯେଉଁମାନେ ଚାଷବାସ କରୁଥିଲେ, ମାନେ ଚାଷ ଜମିରେ ସିଞ୍ଚନ କରୁଥିଲେ ପାଣିକା, ମାନେ ଲୋକମାନେ ମାଡ଼ି କରି ପାଣି ବାହାରୁଥିଲେ, ଯେଉଁ ମାଡ଼ି ମାଡ଼ା ପମ୍ପ ଯେଉଁଟା, ଅବଶ୍ୟ ଏତେ ମୁଁ ଜାଣିନି, ଅବଶ୍ୟ ସେଇଟା ମୁଁ ଦେଖିକରି ଛୋଟବେଳରୁ ମୁଁ ଭାବିଲି, ମୋତେ ବି ସେଇଟା ଦେଖିକରି କିଛି ଗୋଟେ ମନ କିଛି ମାନେ ଭାବିଲି, ଚାଷବାସରେ କେଉଁ ଜିନିଷ ମାନେ ସେମିତି ବନେଇଲେ କମ୍ ଖର୍ଚ୍ଚରେ ନିଜ ବୃତ୍ତି ବଳରେ ମାନେ ମୁଁ ବି ଚାଷ କରିପାରିବି। ତା'ପରେ ମୁଁ ଦେଖିଲି ଚାଷରୁ ପ୍ରଥମେ ଉଲିଲି, ଅବଶ୍ୟ ଚାଷ ଭଲ ହେଲା। ପାଣି ସେଠି ଗୋଟେ ଲାଗିଛି, ବାଉଁଶ କିଛି ଲାଗିଛି, ତା'ପରେ କିଛି ଲାଗିଛି ପାଇପ୍, ଆଉ ଚପର ରବର ସେଇ ଇଏଟା ଯେଉଁ ଲେଦର୍ଟା, ଆଉ ଲାଗିଛି ଗୋଟେ ସୂତା, ଆଉ ସେକର ରିଙ୍ଗଟା ଗୋଟେ ସେଟା ଲାଗିଛି। ଆଉ ଖର୍ଚ୍ଚ ହେଇଛି ବେଶୀ କିଛି ନୁହେଁ, ଏ 600 ଟଙ୍କା ଖର୍ଚ୍ଚ ହେଇଛି। ଆଜ୍ଞା, ସରକାର ସହାୟତା ମୋତେ କିଛି ସାହାଯ୍ୟ କରିଦେଲେ, ବୋରିଂ ନହେଲେ କି ସେଲ ନହେଲେ ମୁଁ ଚାଷର କିଛି ମନବୃତ୍ତି ଆଗରୁ ତା'ପରେ ବଢ଼େଇଥାନ୍ତି। ଅଳ୍ପ ଖର୍ଚ୍ଚରେ ତୁମେ ଗୋଟେ ପାଣି ଉଠାଇ ପାରୁଛ, କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି। ତୁମେ ପାଠ କମ୍ ପଢ଼ିଛ, ଆଉ କମ୍ ପଢ଼ିକି ଗୋଟେ ଭଲ ଇଞ୍ଜିନିୟରିଂ ମେଥଡ଼ରେ କାମ କରୁଛ, କେତେ ଖୁସି ଲାଗୁଛି, କେତେ ଗାଁର ଲୋକ ଦେଖିବାକୁ ଆସୁଛନ୍ତି, କେମିତି ଆନନ୍ଦ କରୁଛ? ଆଜ୍ଞା, ବହୁତ ଖୁସି ଲାଗୁଛି, ସମସ୍ତେ ଆସିକରି ଏ ଜିନିଷଟାକୁ ଦେଖିକରି ଯାଉଛନ୍ତି, ତା'ପରେ ପାଣିଟା କେମିତି ବାହାରୁଛି ସେଇ ହିସାବରେ ମାନେ ଚଲେଇକରି ବି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ତା'ପରେ ସମସ୍ତେ ବହୁତ ଖୁସି ଲାଗୁଛନ୍ତି, ତା'ପରେ ସେଇଟା ଦେଖିକରି ମୋତେ ବହୁତ ଖୁସି ଲାଗୁଛି।